জিউন করে ঠিক এখন রাইসটা বানিয়ে দেবা। চলো মো জিনিস সব এমতি কাহি নষ্ট হয়ে যায়, মানে এটা এত বড় কেচপটা দেখলা বেলা আর এক্সপায়ারি ডেট রয়েছে অক্টোবর 25, মানে কোরিয়ারে এটি এমতি কা সব আগ মন্থ মেনশন হুয়ে তারপর ডেট তারপর ইয়ার, এটি অক্টোবর 25 অছে এর এক্সপায়ারি ডেট। পুনি ফ্রিজরে আহরি বড়টা থুয়া হয়েছি, এটি এত বড়টা থুয়া হয়েছি, দুইজনকু এত সারা কিনিকি আনলা বেলা ভারি নষ্ট ভ্রষ্ট হচ্ছে জিনিস, ভাবুছি এটাকে আর দিয়েদেবি নহলেও, এটি কাহকু বি দেবি কে না এটি। এটি পাহাড়ে পুরা মেঘ উঠেছি জোরে, এনে 6:30 হয়েগলা কিন্তু তথাপি কেতে জোরে মেঘ উঠেছি না হব বোধে আহরি। হ্যালো এভরিওয়ান, নমস্কার, জয় জগন্নাথ। কোরিয়ারে এনে পুরা 6:30 হয়েগলা আর বর্ষা সকালঠু পুরা লাগি রয়েছে এপর্যন্ত, কিন্তু কালি মোর এক্সাম অছি আর মু এপর্যন্ত কিছু প্রিপেয়ার করিনি, যাহা মু ক্লাসরুমরে পড়ে আর ঘরে আসলা পরে মোর বইপত্র সব বন্ধ হয়েকি থুয়া যাইতে, মু জম্মা বি বই দেখেনি। পড়িবাকু বসলে টাইমরে হি ମୋର ମନେ ପଡ଼ିଲା କି ଆପଣମାନଙ୍କ ସହିତ ଗୋଟେ ମୋତେ କ୍ୱେଶ୍ଚିନ୍ ଆନ୍ସର୍ ସେୟାର କରିବାର ଥିଲା, ଯେଉଁଟାକି ସମସ୍ତଙ୍କର ପ୍ରାୟ କମନ୍ କ୍ୱେଶ୍ଚିନ୍ ରହୁଛି, ସମସ୍ତେ ମୋର ଏବେ ନୂଆ ନୂଆ ସବସ୍କ୍ରାଇବର ମାନେ ବି ଆସିଛନ୍ତି, ତ ସମସ୍ତଙ୍କର ସେଇ କମନ୍ କ୍ୱେଶ୍ଚିନ୍ ଥାଏ କି ଦିଦି ତମେ କୋରିଆନ୍ ଲାଙ୍ଗୁଏଜ୍ କେମିତି ଶିଖିଲ ଆଉ ଏବେ କୋରିଆରେ ତମେ କ'ଣ ପଢୁଛ, ସବୁବେଳେ କହୁଛ କ୍ଲାସ୍ ଯାଉଛ ତ କ'ଣ ପଢୁଛ ତମେ, ତ ସେଇ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଆଜି ଆପଣମାନଙ୍କୁ ଦେବି। ଫାର୍ଷ୍ଟ ମୁଁ କହୁଛି ମୁଁ କୋରିଆନ୍ ଲାଙ୍ଗୁଏଜ୍ କେମିତିକା କ'ଣ ଷ୍ଟାର୍ଟ କରିଥିଲି, ତ ଯେତେବେଳେ ମୁଁ ଷ୍ଟାର୍ଟିଂ କରିଥିଲି ସେତେବେଳେ ମୁଁ ସେଲ୍ଫ ଷ୍ଟଡି ହିଁ କରିଥିଲି, ମୋତେ କେହି ପଢ଼ାଉନଥିଲେ, ତ ମୁଁ ୟୁଟ୍ୟୁବରୁ ହିଁ ଦେଖିକି ହଙ୍ଗୋଲ ଗୁଡ଼ାକ ସବୁ ଶିଖିଥିଲି। ହଙ୍ଗୋଲ ହେଉଛି ଆମର ଯେମିତିକା ଅ ଆ ରହୁଛି ସେଇ ଟାଇପ୍ର ହିଁ କୋରିଆନ୍ର ଅ ଆ ଆପଣ କହିପାରିବେ, ତ ସେଗୁଡ଼ାକ ହିଁ ମୁଁ ନିଜେ ନିଜେ ଷ୍ଟଡି କରିଥିଲି ଆଉ ସେତେବେଳେ ବସ୍ ମୁଁ ଗୋଟେ ଗୋଟେ ୱାର୍ଡ଼ ବନେଇ ପାରୁଥିଲି ଆଉ କିଛି ତା ଆସୁନଥିଲା। ତାପରେ ମୁଁ ଅନଲାଇନ୍ କ୍ଲାସ୍ ଜଏନ୍ କଲି, ଅନଲାଇନ୍ କ୍ଲାସ୍ରେ ବସ୍ ମୁଁ 6 ମନ୍ଥ ହିଁ ପାଠ ପଢ଼ିଛି, କାହିଁକିନା ମୁଁ ସେତେବେଳେ ଜବ୍ ବି କରୁଥିଲି, ତ ଟାଇମ୍ ମ୍ୟାନେଜ୍ କରିକି କ୍ଲାସ୍ କରିବାଟା ଟିକିଏ ପସିବୁଲ୍ ହେଉନଥିଲା। ସେତେବେଳେ ଗୋଟେ କ୍ଲାସ୍ ଆପଣ ଯଦି ଜଏନ୍ କରୁଛନ୍ତି ତାହେଲେ 5 ଆୱାର୍ସ 4 ଆୱାର୍ସ ଏମିତିକା ଟାଇମ୍ରେ ରହୁଥିଲା, ତ ମୋ ପାଇଁ ପସିବୁଲ୍ ହେଉନଥିଲା, ତ ଯେତିକି ଯାହା କରିକି ମୁଁ 6 ମନ୍ଥ ଯାଇ ହିଁ କରିଛି, ତାପରେ ଛାଡ଼ିଦେଲି ଆଉ କଲିନି। ଦେନ୍ ମୋର ମ୍ୟାରେଜ୍ ହେଇଗଲା, ମୁଁ କୋରିଆ ପଳେଇ ଆସିଥିଲି, ଏଠିକି ଆସିଲା ପରେ ମୋର ଗୋଟେ ପ୍ରାଇଭେଟ୍ ଟିଚର୍ ମାନେ ଇଣ୍ଡିଭିଜୁଆଲ ମୁଁ କ୍ଲାସ୍ କରୁଥିଲି, ସେଠି ମୁଁ କ୍ଲାସ୍ କରିକି ମୁଁ ସେଠି 2 ମନ୍ଥ ହିଁ ପଢ଼ିଛି। ତାପରେ ମୁଁ ଟପିକ୍ ପାଇଁ ଆପ୍ଲାଏ କଲି, ଟପିକ୍ ଏଠି ଲେଭେଲ୍ 6 ଯାଏଁ ରହୁଛି, ତ ଟପିକ୍ 1 ମୁଁ ଫାର୍ଷ୍ଟ ଆପ୍ଲାଏ କଲି ମୋର ଭିଜା ପାଇଁକି, ମୋତେ ଭିଜା ମୋର F6 ଭିଜାରେ ମୁଁ ଏଠିକି ଆସିଛି, ଯେଉଁଟାକି ମ୍ୟାରେଜ୍ ଭିଜା ରହୁଛି, ତ ସେଥିପାଇଁ ମୋତେ ଟପିକ୍ ଦରକାର ଥିଲା, ତ ମୁଁ ଫାର୍ଷ୍ଟ ଟପିକ୍ ଲେଭେଲ୍ 1 ଆପ୍ଲାଏ କଲି, ଏକ୍ଜାମ୍ ଦେଲି, କ୍ଲିୟର୍ ବି ହେଇଗଲା, ତ ଫାଇନାଲି ମୋର F6 ଭିଜା ପଳେଇ ଆସିଲା। ଦେନ୍ ମୁଁ ଏଠିକି ଆସିଲା ପରେ ଯଦି ମୋତେ ଜବ୍ କରିବାର ଥାଉଛି ତାହେଲେ ମୋତେ ଆହୁରି ବି ମୋର ଟପିକ୍ ଲେଭେଲ୍ ମିନିମମ୍ 3 କି 4 ଯାଏଁ, ଯଦି ଗୋଟେ ମୋ ପ୍ରଫେସନ୍ରେ ମୁଁ କରିବା ପାଇଁ ଚାହୁଁଛି ତାହେଲେ ମୋତେ ନିହାତି ଟପିକ୍ ଲେଭେଲ୍ ଦରକାର, ଆଉ ଫାର୍ଷ୍ଟ ଥିଙ୍ଗ୍ ହେଉଛି ଆପଣଙ୍କୁ କୋରିଆନ୍ ଲାଙ୍ଗୁଏଜ୍ ଆସିବା ଦରକାର, ଯେଉଁଟାକି ମୋତେ ଟୋଟାଲି ଆସୁନଥିଲା, ମାନେ ମୋତେ 20% ହିଁ କେବଳ ଆସୁଥିଲା ଆଉ ଆସୁନଥିଲା, କିନ୍ତୁ ଏବେ ମୁଁ 50% କହିବି ପାରିବି, 50% ସରି ମୁଁ କହିପାରିବିନି, 30-40% ମୁଁ କହିପାରିବି, 60% ମୁଁ ବୁଝିପାରିବି, ବଟ୍ 100% ମୁଁ ଲେଖିପାରିବି ଆଉ ପଢ଼ି ବି ପାରିବି, ତ ଏତିକି ଏବେ ମୁଁ କ୍ୟାପେବଲ୍ ଅଛି କୋରିଆନ୍ ଲାଙ୍ଗୁଏଜ୍ ପାଇଁ। ତ ଏଠି ସବୁବେଳେ ମୁଁ ଯେଉଁ ଆପଣଙ୍କୁ କୁହେ କି ମୁଁ କ୍ଲାସ୍ ଯାଉଛି, ୟୁନିଭର୍ସିଟି ଯାଉଛି, ମୁଁ ସେଇଟା ହେଉଛି କୋରିଆନ୍ ଲାଙ୍ଗୁଏଜ୍ ହିଁ ମୁଁ ଷ୍ଟଡି କରିବା ପାଇଁକି ଯାଏ ସେଠିକି, ଏଠି ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ମାନେ ୟାଙ୍କର ଫ୍ୟାସିଲିଟି ଅଛି, ସବୁ ଫରେନର୍ମାନଙ୍କୁ ଏଠି କୋରିଆନ୍ ଲାଙ୍ଗୁଏଜ୍ ଷ୍ଟଡି କରିବା ପାଇଁକି ଫ୍ୟାସିଲିଟି ଏଠି ସବୁ ଅଛି, ତ ମୁଁ ଯେଉଁଠିକି ଯାଉଛି ସେଇ ୟୁନିଭର୍ସିଟି ହେଉଛି ଫ୍ରାଙ୍କଟେକ୍ ୟୁନିଭର୍ସିଟି, ତ ସେଠି 25 ମାନେ ଆମେ ଅଛୁ, ଏବେ 25 ଜଣ ଅଛୁ ସବୁ କଣ୍ଟ୍ରିରେ ମିଶିକି, ସମସ୍ତେ ଫରେନର୍, କି ମୋତେ ଜଣେ ଇଣ୍ଡିଆନ୍ ଛାଡ଼ିଦେଲେ ଆଉ କେହି ବି ସେଠି ନାହାନ୍ତି, ତ ନେପାଳରୁ ଅଛନ୍ତି, ପାକିସ୍ତାନରୁ ଅଛନ୍ତି, କିନ୍ତୁ ଇଣ୍ଡିଆନ୍ ମୁଁ ଜଣେ ହିଁ ସେଠି ଅଛି, ତ ବହୁତ ହି କଷ୍ଟ ହୁଏ କାରଣ ସେମାନେ ଏତେ ଇଂଲିଶ କୁହନ୍ତିନି, ଆଉ ପାକିସ୍ତାନ ଯେଉଁମାନେ ଅଛନ୍ତି ସେମାନେ କେବଳ ହିନ୍ଦୀ ହିଁ କହିପାରନ୍ତି, ନେପାଳରେ ବି ସେମାନେ, କି ନେପାଳର ଯେଉଁ ପିଲାଟା ସେ ମୋ କ୍ଲାସ୍ର ନୁହଁ, ସେ ଆହୁରି ଉପର ଲେଭେଲ୍ର, ତ
ତ ସେଇଟା ଟିକେ ପ୍ରୋବ୍ଲେମ୍ ହୁଏ। ଆଉ ମୁଁ ଏବେ ଯେତିକି ବି କ୍ୟାପେବଲ୍ ଅଛି ମୁଁ ବୁଝିପାରେ ଆରାମସେ, କାହା ସହିତ ଜଣେ କୋରିଆନ୍ ସହିତ ବି ମୁଁ କମ୍ୟୁନିକେଟ୍ କରିପାରିବି। ସେଥିପାଇଁ ହିଁ ମୁଁ ଆଗକୁ ମାନେ ମୁଁ ଜିଓନ୍ଙ୍କ ବିନା ହିଁ ଏଠି ସବୁବେଳେ ପଳଉଛି, କିଛି ଅସୁବିଧା ହେଉନି ମୋର। ତ ଏବେ ମୁଁ ଦେଖେଇବି ମୋର ସବୁ ବୁକ୍ସ ଗୁଡ଼ାକ, କୋରିଆନ୍ ବୁକ୍ସ ଗୁଡ଼ାକ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ୍ ନାହାନ୍ତି ତାହେଲେ ପ୍ଲିଜ୍ ସ୍କିପ୍ କରିକି ଯାଆନ୍ତୁ, ମୁଁ ବୋରିଂ କରିବିନି କାହାକୁ, କାହିଁକି ନା ଏଇଟା ମୋ ମାନେ ପାଠପଢ଼ା ବିଷୟରେ ହିଁ, ମୋ ମାନେ କ'ଣ ପଢ଼ୁଛି ସେଇଟା ବିଷୟରେ କହୁଛି। ମେ ବି ଆପଣଙ୍କୁ ଟିକେ ବୋରିଂ ଲାଗିବ ଏ ଭିଡ଼ିଓଟା, ତ କ୍ଷମା କରିବେ। ତ ଏବେ ମୁଁ ଦେଖାଉଛି ଆପଣଙ୍କୁ ମୋ କୋରିଆନ୍ ହ୍ୟାଣ୍ଡ ରାଇଟିଂ, ମୁଁ କେମିତି କ'ଣ ଷ୍ଟାର୍ଟ କରିଥିଲି। ଏବେ ମୁଁ କେଉଁ ଲେବଲ, ଏବେ ଏବେ ଆକ୍ଚୁଆଲି ମୁଁ ସେକେଣ୍ଡ ଲେବଲ୍ରେ ଅଛି। ମୁଁ ଟପିକ୍ ୱାନ୍ ତ ଦେଇଛି, ବଟ୍ ଏଇଠି ଯେଉଁ ମୁଁ ପଢ଼ୁଛି ନା ଏଇଟାରେ ବି 6 semester ଯାଇଁ ଅଛି, ଯେଉଁଟାକି ମୋର ଫାର୍ଷ୍ଟ ଅଲରେଡ଼ି ମୋର କ୍ଲିଅର୍ ହେଇଯାଇଛି, ମୁଁ ଭଲ ରାଙ୍କ୍ରେ ବି ପାସ୍ ଆଉଟ୍ ହେଇଛି। ଦେନ୍ ଏଇଟା ମୋର ସେକେଣ୍ଡ ଚାଲିଛି, ଆହୁରି 4ଟା ଲେବଲ୍ ମୋତେ ପାସ୍ କରିଗଲା ପରେ ମୁଁ ଟପିକ୍ 2 ପାଇଁ ଆପ୍ଲାଏ କରିପାରିବି, କିଛି ପ୍ରୋବ୍ଲେମ୍ ନାହିଁ, ଏବେ ବି କରିପାରିବି, କିନ୍ତୁ ମୁଁ ସେତିକି ଯୋଗ୍ୟ ହେଇନି ଏପର୍ଯ୍ୟନ୍ତ। ତ ସେଇଟା ହିଁ ମୋର ଚାଲିଛି, କଣ୍ଟିନ୍ୟୁ ଚାଲିଛି, ଜଣା ନାହିଁ ମୁଁ ଟପିକ୍ ମାନେ ସରି ଟପିକ୍ 2ଟା କ୍ଲିଅର୍ କରିପାରିବି କି ନାହିଁ, ଦେଖାଯାଉ କ'ଣ ହବ କ'ଣ ନାହିଁ। ତ ଚାଲ ଦେଖାଉଛି ଆପଣଙ୍କୁ କୋରିଆନ୍ ବୁକ୍ ଗୁଡ଼ାକ ସବୁ, ଲାଙ୍ଗୁଏଜ୍ କେମିତି କ'ଣ, ଆଉ ମୋ ହ୍ୟାଣ୍ଡ ରାଇଟିଂ ସବୁ ଦେଖାଉଛି ଆପଣମାନଙ୍କୁ। ଏଠି ରହିଲା ସବୁ ଯାକ ମୋ କୋରିଆନ୍ ହ୍ୟାଣ୍ଡ ରାଇଟିଂ, ଆଉ ଏଠି ଯେଉଁ ରେଡ୍ ପେନ୍ରେ ସବୁ ମାନେ କରେକ୍ସନ୍ ହେଇଛି ଏଠି ସବୁ ଜିଓନ୍ କରୁଛନ୍ତି, ଜିଓନ୍ ଟିଚର୍ ମୋର କରିଛନ୍ତି, ସେ ସବୁବେଳେ ଅଫିସ୍ରୁ ଆସିଲା ପରେ ମୋତେ ପାଠ ପଢ଼ାନ୍ତି। ତ ଏମିତି ହିଁ କିଛି ରୁହେ କୋରିଆନ୍ ଲାଙ୍ଗୁଏଜ୍, ଯେଉଁମାନେ ଜାଣିଥିବେ ଟିକେ ଟିକେ ସେମାନେ ବୁଝିପାରୁଥିବେ, ବଟ୍ ଆପଣମାନେ ଜାଣିପାରୁନଥିବେ, ମୁଁ ଜାଣିଛି ଭଲସେ, ଅକ୍ୱାର୍ଡ ଲାଗୁଥିବ ଦେଖିବା ପାଇଁକି ବି। ତ କିଛି ନାହିଁ, ଖାଲି ଦେଖନ୍ତୁ ଏମିତିକା ହିଁ ଏଇଟା ମାନେ ଦେଖାଯାଏ। ଏଇଟା ରହୁଛି, ଏଇଟା ମୋ ହ୍ୟାଣ୍ଡ ରାଇଟିଂ ରହୁଛି କୋରିଆନ୍। ଦେନ୍ ଏଠି ରହିଲା ମୋର ବୁକ୍, ଏଇଟା ହେଉଛି ମାନେ ଲେଭେଲ୍ 1ର, ଯେଉଁଟାକି ମୁଁ ଅଲରେଡ଼ି କ୍ଲିଅର୍ କରିସାରିଛି, ବଟ୍ ମୁଁ ଖାଲି ଏମିତିକା ଆଣିଛି ଆପଣମାନଙ୍କୁ ଦେଖାଇବା ପାଇଁକି। ଏଇଟା ରହୁଛି ମାନେ ଷ୍ଟଡି ବୁକ୍ ରହୁଛି, ଏଇଟା କ୍ଲାସରୁମ୍ରେ CW ଯେଉଁଟା କୁହନ୍ତି ଆମର, ବଟ୍ ଏଇଟା ରହୁଛି SW ୱାର୍କ ବୁକ୍ଟା। ତ ଏଗୁଡ଼ାକ ସବୁ କୋରିଆନ୍ ଲାଙ୍ଗୁଏଜ୍ ଏମିତିକା ହିଁ ରହୁଛି କିଛି। ଆଉ କିନ୍ତୁ ପଢ଼ିବା ପାଇଁକି ମଜା ଲାଗିବ କ'ଣ ପାଇଁ କହିଲେ, ମାନେ ବହିଗୁଡ଼ାକ ପୁରା କଲର୍ଫୁଲ୍ ଥାଏ, ସିରିୟସ୍ଲି ମୁଁ ଜାଣିନି ଆପଣ କ'ଣ ଭାବୁଥିବେ, କିନ୍ତୁ ମୋତେ ବହୁତ ମଜା ଲାଗେ ଯଦି କିଛି କାର୍ଟୁନ୍ ୱାର୍ଟୁନ୍ ଏମିତିକା କିଛି ଥିବ, କି ମାନେ ଛୋଟ ପିଲାଙ୍କର ବୁକ୍ ଗୁଡ଼ାକ ଯେମିତିକା ନା ସେଇ ଟାଇପ୍ର ହିଁ ପୁରା ଥିବ, କିନ୍ତୁ ଏଇଟା ହେଉଛି ଆମମାନଙ୍କ ପାଇଁ, କେବଳ ଫରେନର୍ମାନଙ୍କ ପାଇଁ ହିଁ ବୁକ୍ ଗୁଡ଼ାକ। ତ ଏଇଟା ରହିଲା ମୋର ଫାର୍ଷ୍ଟ ଲେବଲ୍ର, କିଛି ଏମିତିକା ବି ଥାଏ। ତ ଏଗୁଡ଼ାକ ସବୁ ରହିଲା ମୋର ଫାର୍ଷ୍ଟ ଲେବଲ୍ର ବୁକ୍, ଯେଉଁଟାକି ମୋର ଅଲରେଡ଼ି ମୁଁ ପଣ୍ଡିତ ହେଇଯାଇଛି ଏଥିରେ। ଦେନ୍ ଏଇଟା ଏବେ ରହିଲା ସେକେଣ୍ଡ ଲେବଲ୍ର ବୁକ୍, ଲେବଲ୍ 2, ଏଇଟା ମୋର ଚାଲିଛି, ଏଇଟା ହିଁ ମୋର ଚାଲିଛି ଏବେ ଷ୍ଟଡି, ୟାରି ହିଁ ଏବେ ଅଧା ମାନେ ଏ ବୁକ୍ର ଅଧା ଅଲରେଡ଼ି ସରିଗଲାଣି ଯେଉଁ ଚାପ୍ଟର୍ ଗୁଡ଼ାକ। ତ ତା'ର କାଲି ଗୋଟେ ଏକ୍ଜାମ୍ ଅଛି, ଜଣାନି ମୁଁ ସେଥିରେ ମୁଁ ଏପର୍ଯ୍ୟନ୍ତ କିଛି ପାଠ ପଢ଼ିନି, ତ ଦେଖିବା କ'ଣ ହେଉଛି କ'ଣ ନାହିଁ, କାଲି କେତେ କ'ଣ ମାର୍କ ଆସିବ। କିଛି ନାହିଁ, ମୁଁ ଏବେ ସବୁ ପଢ଼ିକି ପୁରା ବହିଗୁଡ଼ାକ ହଜମ କରିବି, ଏମିତିକା ହିଁ କିଛି ରହୁଛି। ଆକ୍ଚୁଆଲି ଏ ବୁକ୍ ଗୁଡ଼ାକ ଯେଉଁ ରହୁଛି ନା, ଏଗୁଡ଼ାକ ମାନେ ଫରେନର୍ମାନଙ୍କ ପାଇଁ ବେସିକାଲି ହେଲ୍ପଫୁଲ୍, କ'ଣ ପାଇଁ ନା ଏଇଟା ଡେ ଟୁ ଡେ ଲାଇଫ୍ରେ ହିଁ ବେଶୀ ଆମର ୟୁଜ୍ ହେଉଛି। ଆଉ ଏ ବୁକ୍ରୁ ମୁଁ ଯେତିକି ବି ପାଠ ପଢ଼ିଛି, ମାନେ ଏଇ ଯେଉଁ ଫାର୍ଷ୍ଟ ଲେବଲ୍ 1ରେ ଯେତିକି ମୁଁ ପାଠ ପଢ଼ିଛି, ସିରିୟସ୍ଲି କହୁଛି ମୁଁ ବହୁତ ଏବେ ୟୁଜ୍ କରୁଛି। ଯେତେବେଳେ ମୁଁ ବାହାରକୁ ଯାଏ ନା, ବହୁତ ଜିନିଷ ଏଥିରୁ ମୁଁ ମାନେ ପଢ଼ିକି ଜାଣିଲି, ତାପରେ ମୁଁ ୟୁଜ୍ କରୁଛି ଏବେ ବି ମୋର ଲାଇଫ୍ ମାନେ ଡେ ଟୁ ଡେ ଲାଇଫ୍ରେ। ଦେନ୍ ଏଠି ଏମିତିକା ଟିଚର୍ କିଛି ଏମିତିଆ ପେପର୍ ଗୁଡ଼ାକ ସବୁ ମାନେ ପ୍ରିଣ୍ଟ ବାହାର କରିକି ଦିଅନ୍ତି, ଯେଉଁଟାକି ଆମର SW ବି ରୁହେ। ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି କୋରିଆରେ ଆପଣ ଭାବୁଥିବେ ଏଇଟା ରଙ୍ଗ ବୋଲି,
କିନ୍ତୁ ଏଠି ନୁହଁ, ଏଇଟା ହେଉଛି କୋରିଆରେ ଯଦି ରାଉଣ୍ଡ ଏମିତିକା ରେଡ୍ ପେନ୍ରେ ମାରିଲେ ନା ତାହେଲେ ଏଇଟା ହେଉଛି ସବୁ ରାଇଟ୍ ଅଛି, ଏଗୁଡ଼ା କିଛି ରଙ୍ଗ ନୁହଁ। ଏଠି ଦେଖନ୍ତୁ ସବୁ ଯାକ ଏମିତିକା ରାଉଣ୍ଡ ରାଉଣ୍ଡ ଅଛି ନା, ଏଗୁଡ଼ାକ ସବୁ ହେଉଛି ମାନେ ରାଇଟ୍ ଅଛି ବୋଲି ସେମାନେ ରାଉଣ୍ଡ ମାରିଛନ୍ତି। ଏଠି କିଛି ରଙ୍ଗ ଥିଲେ ସେମିତି ଏମିତି ଅଣ୍ଡରଲାଇନ୍ କରିକି ତାପରେ ଏମିତିକା ମାନେ ଲେଖିଦିଅନ୍ତି, ବଟ୍ ଏଠି ଯେଉଁଗୁଡ଼ା ସବୁ ରାଇଟ୍ ଥିବ ତ ଏଗୁଡ଼ାକ ସବୁ ରାଉଣ୍ଡ ହେଇଥିବ। ଯେତେବେଳେ ମୁଁ ଫାର୍ଷ୍ଟ ଆସିଲି ମୋତେ ବହୁତ ଅକୱାର୍ଡ ଲାଗିଲା କି ଆରେ ଏମିତି କ'ଣ, ଆମର ତ ଏଠି କ୍ରସ୍ ମାରିଦିଅନ୍ତି କିନ୍ତୁ ଏଠି ସବୁ ଓଲଟା, ମାନେ ଏମିତିକା ରାଉଣ୍ଡ ରାଉଣ୍ଡ ହିଁ ମାରିକି ଛାଡ଼ି ଦିଅନ୍ତି। ଦେନ୍ ଏଗୁଡ଼ାକ ସବୁ ମୁଁ ମନ୍ଥ ୱିକ୍ ଇୟର୍ ମୁଁ ବାସ୍ ଏଇ ଟାଇପ୍ର ହିଁ ମୁଁ ସବୁ ଇଂଲିଶ୍ରେ ସବୁ ସାଇଡ଼୍ରେ ଲେଖିଦିଏ, ଯେଉଁଟାକି ମୋତେ ବହୁତ ହେଲ୍ପଫୁଲ୍ ହୁଏ। ସେଇଆ ସାଙ୍ଗମାନେ ଆପଣମାନଙ୍କୁ ବାସ୍ ଦେଖେଇବାର ଥିଲା ମାନେ ମୁଁ କ'ଣ ପଢ଼ୁଛି କ'ଣ ନାହିଁ, ବହୁତ ଜଣଙ୍କର କୋଶ୍ଚିନ୍ ଆସୁଥିଲା ନା, ତ ଏବେ ଆପଣମାନେ ସବୁ କ୍ଲିୟର, ଆଉ ଆଉ କେହି କୋଶ୍ଚିନ୍ କରିବେନି। ମୁଁ ସେଇ ଏଇ ଭିଡ଼ିଓଟା ଭାବୁଥିଲି ପକେଇବି ବୋଲି, ପୁଣି ଭାବିଲି କି କ'ଣ ଏଥିରେ କ'ଣ ଅଛି ଯେ କ'ଣ ପକେଇବି, ବାସ୍ ଏମିତିକା କହିଦେବି ନର୍ମାଲି, କିନ୍ତୁ ବହୁତ ସାରା କୋଶ୍ଚିନ୍ ଆସିଲା ମୋତେ ଫେସବୁକ୍ରେ ବି, ବହୁତ ସାରା କୋଶ୍ଚିନ୍ ଆସେ ଇନଷ୍ଟାଗ୍ରାମ୍ରେ ବି ମୋତେ ଡିଏମ୍ କରନ୍ତି, ତ ମୁଁ କହିଲି ଚାଲ ୟା ଉପରେ ଗୋଟେ ଭିଡ଼ିଓ ଛୋଟ ଭିଡ଼ିଓଟା ବନେଇକି ପକେଇଦେବା। ମୋର କିଛି ପେପର୍ ମୁଁ ପଢାପଢି ଷ୍ଟାର୍ଟ କରିନି, ଜିଓନ ଆସିଲା ପରେ ସେ ସବୁବେଳେ ଏମିତି ମୋ ସାଇଡ଼୍ରେ ବସନ୍ତି, ଆଉ ତାପରେ ମୁଁ ପାଠପଢା ଷ୍ଟାର୍ଟ କରେ, ମୋତେ ଭଲ ଲାଗେ, ଆଉ ଏକୁଟିଆ ପଢ଼ିଲା ମାନେ ମୋତେ ଖାଲି ନିଦ ମାଡ଼ିବ ଆଉ କିଛି ତା ଛଡ଼ା ନାହିଁ। ତ ଚାଲ ଜିଓନ ଆସନ୍ତୁ, ତାପରେ ପଢାପଢି ଷ୍ଟାର୍ଟ କରିବା। ଜିଓନ ଆସି ଯାଇଛନ୍ତି, କ'ଣ ଗୋଟେ ଆଣିଛନ୍ତି, ମୋତେ ଆଖି ବନ୍ଦ କରିବା ପାଇଁ ସବୁବେଳେ Again, juice. Pirito? Pirito is orange. Orange. Yeah, orange. 감사합니다. Hello everyone. Namaskar. Jai Jagannath. So, ସାଙ୍ଗମାନେ ମୁଁ ଏଇନା ବସିକି ପାଠ ପଢୁଛି, ଏଠି 11:00 ବାଜିଗଲାଣି ଆସିକି, ଆଉ ମାନେ ମୁଁ ଅଲରେଡି ମୋର ହୋମୱାର୍କ ଯାହା ବି ସବୁ ଥିଲା ମୁଁ ସବୁ କମ୍ପ୍ଲିଟ କରିଦେଇଛି, କେବଳ ମୋର କାଲି ଯୋଉ ଟେଷ୍ଟଟା ଅଛି ମୁଁ ସେଇଥିପାଇଁ ହିଁ ଟିକେ ମାନେ ରିଭାଇଜ କରୁଛି ସବୁ ଜିନିଷ ଗୁଡାକ। ଆଉ ଏଠି ଜିଓନ ସାର୍ ଏଠି ବସିଛନ୍ତି, ମୋ ଟିଚର ସାନସନ୍ ନେମ୍, ସବୁବେଳେ ମୋତେ ପାର୍ଟି କରୁଛନ୍ତି। ଟୁଡେ ୟୁ ଏଭ୍ରି ଟାଇମ୍ ମାଇ ଟିଚର ୟୁର ଟିଚର ସ୍କିଲ ଇଜ୍ ନଟ ଗୁଡ ଆଇ ନଟ ଗୁଡ ଆଟ କୋରିଆ ଦ ଗ୍ରାମାଟିକାଲି ଇଜ୍ ସୋ ମଚ୍ ଟଫ। ସୋ ଆକ୍ଚୁଆଲି ୟୁଜୁଆଲି କୋରିଆରେ କେହି ଏମିତିକା ବସିକି ପାଠ ପଢ଼ନ୍ତିନି, ବେଡ୍ ଉପରେ କି ଏମିତିକା ମାନେ ପୁରା ଚକମଳି ପକେଇ ବସିକି ଏଠି କେମିତି ପାଠ ପଢ଼ନ୍ତିନି, ବଟ୍ ମୋର ସବୁବେଳେ ଅଭ୍ୟାସ ବେଡ୍ ଉପରେ ବସିକି ମୋତେ ପଢ଼ିବାକୁ ଭଲ ଲାଗେ, ତ ସେଥିପାଇଁ ମୁଁ ଯେତେ ବି ଟେବୁଲ ଚେୟାର ବସିଲେ ବି ମୋତେ କମ୍ଫର୍ଟେବୁଲ ଲାଗେନି। ଓକେ ମୁଁ ଏଇନା ପଢ଼ୁଛି କୋରିଆନ କିଛିଟା ୱାର୍ଡ ପଢ଼ୁଛି, ଆପଣମାନେ ଶୁଣନ୍ତୁ କେତେ ଡିଫରେଣ୍ଟ ଆମ ଓଡ଼ିଆ ଲାଙ୍ଗୁଏଜ ଠାରୁ, ଶୁଣିକି ବି ଟିକେ ଅକୱାର୍ଡ ଲାଗୁଥିବ ଆପଣମାନଙ୍କୁ, କେହି ଗାଳି ମଧ୍ୟ କରିବେନି। ଏପଟ ସାଇଡ୍ର ୱାର୍ଡ ଯେମିତିକା ଯାହା ମାନେ ପ୍ରୋନାଉନ୍ସ ଯେମିତିକା ଯାହା ମୁଁ ସେମିତିକା ହିଁ ପଢ଼ିବି, ଆପଣ ଖାଲି ଶୁଣନ୍ତୁ। ଓକେ ନମ୍ବର ଫୋର୍ ସାମୋସିଲ ଛନୁଆ ବନଗା ସାମୋସିଲ ଛନୁଆ ବନଗା ମ୍ୟୁଟପନ ଇଏୟ ୟେସ୍ କରେକ୍ଟ ପନ ଇଜ୍ ଫର କାଉଣ୍ଟିଂ ଦ ନମ୍ବର ମ୍ୟୁଟପନ ଇଏୟ ଖୋଙ୍ଗ ସମ ଇଲ ଏ ଓ ଓ ଓ ଏ ଏ ଇଲୁକୁଇ ଇଏୟ ଅତକ୍ଷୀ ଓସ ୟରି ମାନହି ନାସ ବାସୟ
ୟରି ମାନି ହାସ ଅସୟ କିରମନ ହେଇଗଲଛି ହେଇଗଲଛି ଇଜ୍ ଫର୍ ଫିଭର ଫିଭର ହେଇଗଲଛି ଡିକ୍ରିଜ୍ଡ ଫିଭର ନମ୍ବର ସିକ୍ସ ଇ ସରମନ ମୁସୁଲ ହାଗୁ ଇସୟ ମୁସୁଲ ମୁସୁଲ ହାଗୁ ଇସୟ ଛନରୁ ଖୁନୟ ମୁଞ୍ଜାରୁ ଆନିୟ ମୁଞ୍ଜାରୁ ଲାନିୟ ମୁଞ୍ଜାରୁ ଭୁନେ ଆନିୟ ୟଙ୍ଗଛ ଥୁମରୁ ହେୟ ୟଙ୍ଗସା ଥୁମରୁ ହେୟ ୟଙ୍ଗସାଙ୍ଗ ଥୁମାରୁ ହେୟ ୟଙ୍ଗସାଙ୍ଗ ଥୁମରୁ ହେୟ ୟଙ୍ଗସାଙ୍ଗ ଥୁମା ଇଜ୍ ଭିଡିଓ କଲ୍ ୟେସ୍ ଆଇ ନୋ ଦାଟ୍ସ ୱାଇ ଆଇ ଟୋଲ୍ଡ ୟୁ ଆଉ ଛାଡ଼ିସେ ଆଉ ତକ୍ତକେ ଇପୁଦା ୟେପୁନ ଓଡ଼ିଆଗା ୟଙ୍ଗସା ଥୁମାରୁ ୱାଇ ୟୁ ବିଟ୍ ମି ହେୟ ନମ୍ବର ସେଭେନ ଇ ସମ୍ବାଲି ଅତେୟ ନମ୍ବର ଏଇଟ ଇ ସରମନ ଅତିକ ଅଫାୟ ଖାମକି ମୋକି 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 ପୁଅକ ସୟ ମୁସୁନି ସୟ ସରମନ ମୋ ଭାସ ଖିବୁନି ଆଞ୍ଚ ସିଅମୁଲ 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 ଦ୍ୱାସ ସିଅମ ଇସସ ଦେହାକ୍ଷ ଖାୟ ସିଅମ ଟେଷ୍ଟ ସିଅମର ମୁ ପାସ ମୁ ପାସ ଖିବୁନି ଆଞ୍ଚ ସାଙ୍ଗମାନେ ଏଇ ହଉଛି କୋରିଆନ ଭାଷା ଆପଣମାନେ ଶୁଣିକି ଅକ୍ୱାର୍ଡ ଲାଗୁଥିବ କି କଣ ଇଆଡ଼େ ସବୁ ଆଡ଼େ ସେଡ଼େ କହୁଛନ୍ତି ବୋଲି କିନ୍ତୁ ଏଇଟା ନର୍ମାଲି ଡେ ଟୁ ଡେ ଲାଇଫରେ ଯେମିତିକା ସବୁ ଟକ୍ ଆମେ କରୁଛୁ ତାରି ଉପରେ ହିଁ ସବୁ କ୍ୱେଶ୍ଚିନ୍ ଗୁଡାକ ଅଛି ତ ସେଇଆ ଆଉ କ'ଣ ଆଉ କେମିତି ଏକ୍ସପ୍ଲେନ୍ କରିବି ଗୋଟେ ଗୋଟେ କରି ଏକ୍ସପ୍ଲେନ୍ କଲାବେଳକୁ ଭିଡିଓ ପୁରା ଲଙ୍ଗ୍ ହେଇଯିବ ରାତି ପାଇଯିବ ମୋର ପାଠପଢ଼ା ସରିବନି ମୋର ଭିଡିଓ ଏମିତିକା ବନେଇବା ବି ସରିବନି ତ ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଆସିକି ଯଦି ତୁମେ ବି କିଛି କୋରିଆନ ୱାର୍ଡ କୁହ କେମିତି କ'ଣ ପଢୁଛ ଦେଖାଅ ତ ସେଥିପାଇଁ ମୁଁ ଏଇ ଭିଡିଓଟା ବନେଇଲି ଛନୁନ୍ ହାଙ୍ଗୁ କରୁ ଛରାଗୁ ସିଫସ ସୁଅବୁରୁ କ୍ଷୋସ ଥୁରୁ କୟେଓ ସିଫୁନିକା ଉନିକା ସର୍ଗେଜି ଧା ହେସୟ ଇ ୟଙ୍ଗୁଆମାନ ଧାବୁକୁ ହାକେୟ No, what's the meaning, yeah? After watching all the movie... Kuntaume. After watching all the movie, what's she gonna do? She will do Sargoshi. Because she didn't finish, is it? So? Kuntaume. Oh, 그치. 영화를 다 본 다음에 설거지 할 거다. Bye! So, 상호만의 뭘 파트보다 설레야 하나? 또, 문 젤리 소유 앞에 티에가타 본더로 이걸하니? ଆଉ କିଛି ନାହିଁ ଦେଖାବା ଗୋଟେ ଭଲ ନେକ୍ସଟ ଭିଡିଓରେ ମୋତେ କିଛି ରିଭିଲ୍ କରିବାର ଅଛି ଆପଣମାନଙ୍କ ସହିତ ତ ସେଇଟା କରିବି ମେ ବି ମୁଁ ପୂର୍ବ ଭିଡିଓରେ କହିଥିଲି ବଟ୍ ମୁଁ କରିନି ତ ଛାଡ଼ ଏଇ ଭିଡିଓଟା ପରେ ହିଁ ସେଇଟା ରିଭିଲ୍ କରିନେବି ଆଉ ବହୁତ ଭଲ ଜିନିଷଟା ଅଛି ତ ଆଉ କ'ଣ ଆଉ କିଛି ନାହିଁ ତ ଦେଖାହବ ସାଙ୍ଗମାନେ ଆଉ ଗୋଟେ ଭଲ ନେକ୍ସଟ ଭିଡିଓରେ ଆଉ ଯେଉଁମାନେ ସବୁ ମୋର ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିନାହାନ୍ତି ତ ପ୍ଲିଜ୍ ଯାଇକି ଫଲୋ କରିନିଅନ୍ତୁ ଆଉ ଯଦି ଆଜିର ଏଇ ଭିଡିଓଟା ଆପଣଙ୍କୁ ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି କରିଦେବେ ତ ଦେଖାହବ ଆଉ ଗୋଟେ ଭଲ ନେକ୍ସଟ ଭିଡିଓରେ ସେ ପର୍ଯ୍ୟନ୍ତ ରହୁଛୁ ଟାଟା ବାଏ ବାଏ ଜୟ ଜଗନ୍ନାଥ ଜୟ ଜଗନ୍ନାଥ